କଂଗ୍ରେସ ତ ବାଇକଟ୍ ହେଇଯାଇଛି, ମୁଁ କରିଦେଇଛି। ଆଉ ଯୋଉ ଦଳ ରହିଲା ସେଇଟା ମୁଁ କହିବି, ସେଇଟା 4.5 କୋଟି ଓଡ଼ିଆ ଜାଣିବେ ମୁଁ କୋଉ ଦଳରୁ ବାହାରିବି, ସେଇଟା ତ ମୁଁ କହିପାରିବିନି ଆଜ୍ଞା, ସେଇଟା ସମୟ କହିବ। ଆପଣମାନେ ବି ଦେଖିବେ, ଆପଣମାନେ ତ ଅଛନ୍ତି ସବୁବେଳେ ପ୍ରତି ମୋମେଣ୍ଟରେ ରହୁଛନ୍ତି ଆପଣ, ତ ସମସ୍ତେ ସେତେବେଳେ 4.5 କୋଟି ଜଣେ ଆରେ ନିଶ ବାହାରିଗଲା, ସେତିକିବେଳେ ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ମୋତେ ଅପମାନ, ଅପନିନ୍ଦା, ନିର୍ଯାତନା, ଲାଞ୍ଛନା, ମୋତେ ନିନ୍ଦା, ମୋ ଚରିତ୍ର ଉପରେ କଳଙ୍କର ଛାପା ଲଗେଇ ଦେଇଛନ୍ତି, ସେଇମାନେ ଦେଖିବେ ନିଶା ମହାରଣା କ'ଣ କରିପାରେ। ସମସ୍ତଙ୍କୁ ସେ ଦେଖେଇଦେବ ନିଶା ମହାରଣା। ଦେଖନ୍ତୁ ଆଜ୍ଞା, ଯେଉଁ ନେତ୍ରୀମାନେ ମୋତେ କହିଥିଲେ, ତମେ ସେଇମାନେ ଦେଖନ୍ତୁ ନିଶା ମହାରଣା ଆଜି କେଉଁ ଜାଗାରେ, ଆଉ ତମେମାନେ ସେଇଠି ହିଁ ରହିବ। ଯଦି ସେମିତି କିଛି ଇନକେସ୍ ମୋ ଫ୍ୟାନ୍ସ ଫଲୋର୍ସ ମାନେ ସାରା ଓଡ଼ିଶା 4.5 କୋଟି ଓଡ଼ିଆ ଯଦି ଚାହିଁବେ ନାହିଁ ନିଶା ମହାରଣାକୁ ଆମେ ସେଇ ସ୍ଥାନରେ ବସେଇବା ପାଇଁ ଉପଯୁକ୍ତ ନିଶା ମହାରଣା, ତ ନିଶା ମହାରଣାକୁ ଯଦି ବସେଇବେ ଦେନ୍ ସେମାନଙ୍କର ସମ୍ମାନ ସହ ମୁଁ ସମସ୍ତଙ୍କର ମନ ନେଇକି କାମ କରିପାରିବି। ଆଉ ଯେଉଁ ଉଚ୍ଚ ନୀଚ ଯେଉଁ ଜାତିକୁ ନେଇକି ମନ୍ଦିର ଭଳି ଗୋଟେ ଆମର ସ୍ଥାନକୁ ନେଇକି ଯେମିତି କହିଲେ ନାଇଁ ଏଠି ତୁ ପଶିପାରିବୁନି ବୋଲିକି ଗୋଟେ ଭବନରେ, ସୋ ଏଇ ଜିନିଷ ଉପରେ ନିଶା ମହାରଣା ପ୍ରଥମେ ପ୍ରଶ୍ନବାଚକ ଉଠେଇବ ରାଜନୀତି ଉପରେ। ସେକେଣ୍ଡ ଟାଇମ୍ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ସମ୍ବିଧାନରେ ଲେଖା ହେଇଛି ଜାତି ବର୍ଣ୍ଣ ଧର୍ମ ଲିଙ୍ଗ ନିର୍ବିଶେଷରେ, ତ କାହାକୁ ଆମେ ଏମିତି ଇଣ୍ଡିଭିଜୁଆଲ୍ କହିପାରିବାନି ଯେ ଏଇ ଜିନିଷଟା ତା ଜାତିକୁ ନେଇକି ଆମେ ଉଠେଇ ପାରିବା। ଠିକ୍ ଅଛି, ଏ ଜିନିଷ ଉପରେ ନିହାତି ଭାବରେ ମୁଁ ପ୍ରତିବାଦ କରିବି, ଯଦି ରାଜନୀତିକୁ କେବେ ନା କେବେ ମୁଁ ଓହ୍ଲେଇବି, ଆପଣମାନେ ଦେଖିବେ ମୁଁ ନିହାତି ଭାବରେ ଓହ୍ଲେଇବି। ତ ଆପଣମାନେ ଦେଖିବେ ଯେମିତି ବ୍ଲାଷ୍ଟ ହେଇକି ଓହ୍ଲାନ୍ତି ସେମିତି ନିଶା ମହାରଣା ଓହ୍ଲେଇବ। ଆପଣ ଏଇ ଜିନିଷଟା ମୁଁ ଫାଷ୍ଟ ପ୍ରତିବାଦ କରିବି ରାଜନୀତିରେ, ଜାତି ବର୍ଣ୍ଣକୁ ନେଇକି ଉଠେଇବା, ମନ୍ଦିର ଭଳି ଯେଉଁ କହୁଛନ୍ତି ଆମର ପବିତ୍ର ସ୍ଥାନ ହେଉଛି ଆମର ସେ ଯେଉଁ ବି ଭବନ ହେଉ ଯେଉଁ ବି ଦଳ ହେଉ, ସେ ଦଳର ସହସମ୍ମାନ ସହିତ ଏ ନିଶା ମହାରଣା କେଉଁ ଲେବୁଲ କେଉଁ ଉପରକୁ ଯିବ ସମସ୍ତେ ଦେଖିବେ। ଆଉ ଯେଉଁମାନେ ମୋତେ ଟାର୍ଗେଟ୍ କରିଥିଲେ, ମୋ ଜାତିକୁ ନେଇକି ମୋତେ ଧକ୍କା ମାରିଥିଲେ, ମୋତେ ମୋ ଅପନିନ୍ଦା କରିଥିଲେ, ସେଇମାନେ ଦେଖିବେ ନିଶା ମହାରଣା କେଉଁ ଲେବୁଲକୁ, ସେଇମାନଙ୍କ କଥା, ସେଇମାନଙ୍କ ଜବାବ ସେଇମାନଙ୍କୁ ହିଁ ମୁଁ ଦେବି। କଂଗ୍ରେସ ତ ବାଇକଟ୍ ହେଇଯାଇଛି, ମୁଁ କରିଦେଇଛି। ଆଉ ଯେଉଁ ଦଳ ରହିଲା ସେଇଟା ମୁଁ କହିବି, ସେଇଟା 4.5 କୋଟି ଓଡ଼ିଆ ଜାଣିବେ ମୁଁ କେଉଁ ଦଳରୁ ବାହାରିବି, ସେଇଟା ତ ମୁଁ କହିପାରିବିନି ଆଜ୍ଞା, ସେଇଟା ସମୟ କହିବ। ଆପଣମାନେ ବି ଦେଖିବେ, ଆପଣମାନେ ତ ଅଛନ୍ତି ସବୁବେଳେ ପ୍ରତି ମୋମେଣ୍ଟରେ ରହୁଛନ୍ତି ଆପଣ, ତ ସମସ୍ତେ ସେତେବେଳେ 4.5 କୋଟି ଜଣେ ଆରେ ନିଶ ବାହାରିଗଲା, ସେତିକିବେଳେ ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ମୋତେ ଅପମାନ, ଅପନିନ୍ଦା, ନିର୍ଯାତନା, ଲାଞ୍ଛନା, ମୋତେ ନିନ୍ଦା, ମୋ ଚରିତ୍ର ଉପରେ କଳଙ୍କର ଛାପା ଲଗେଇ ଦେଇଛନ୍ତି, ସେଇମାନେ ଦେଖିବେ ନିଶା ମହାରଣା କ'ଣ କରିପାରେ। ସମସ୍ତଙ୍କୁ ସେ ଦେଖେଇଦେବ ନିଶା ମହାରଣା। ଦେଖନ୍ତୁ ଆଜ୍ଞା, ଯେଉଁ ନେତ୍ରୀମାନେ ମୋତେ କହିଥିଲେ, ତମେ ସେଇମାନେ ଦେଖନ୍ତୁ ନିଶା ମହାରଣା ଆଜି କେଉଁ ଜାଗାରେ, ଆଉ ତମେମାନେ ସେଇଠି ହିଁ ରହିବ।